ଜୁହାର ଆପଣ ମାନଙ୍କୁ କୁମ୍ଭାର ଟିଭିକେ ଫେର୍ ସ୍ୱାଗତ ଜଣଉଛେ। ଆଜି ଆସୁନ୍ ଫେର୍ ଗୁଟେ ବିସ୍ଥାପିତ ଗାଁକେ ବୁଲିଯିମା। ଗାଁ ନାଁ ହେଉଛି ବର୍ତେଲନପାଲି। ଯେନ୍ତା ବର୍ତେଲନପାଲିର ଗାଁ ମୁର୍ସାକେ ଆସିଲୁ, ଡେବ୍ରି ଫାଲେ ଗଖେ ବରଗଷ୍ଟି ଥାଏ। ଆମେ ଦେଖିଲୁ ଲୋକ ଜନ ପାଖେ ମାତ୍ରେ କିହେ ନି ଥାଇ। ଗାଁ ମୁର୍ସା ଥି ବାବୁଟେ ଖେଲୁଥିଲା। ଆମେ ତାହାକେ ପଚାରାଲୁ, ବାବୁ ଇଟା କେନ୍ ଗାଁ ବୋଇଲୁ। ସେ କହେଲା ଇଟା ବର୍ତେଲନ୍ ଆଏ ବୋଇଲା। ଡେବ୍ରି ଫାଲେ ଦେଖିଲୁ ଗୋଟେ ଗାଡ଼ି ଥି ବିସ୍ଥାପିତ ହେବାର ଲୋକେ ତାଙ୍କର ସାମାନ ପତର ଜିନିଷ ପତର ଯୁଗ୍ରଥନ୍ ଅନ୍ୟ ସ୍ଥାନକେ ଯିବାର୍ ଲାଗି। ଗାଁ ଭିତରକେ ଯେନ୍ତା ଢୁକିଲୁ, ଡେବ୍ରି ଫାଲର ଘରମାନେ ଆଁ ଫାରିଥାଏ, ସ୍କୁଲ ବି ଆଁ ଫାରିଥାଏ। ଭୁଜିନି ଫାଲେ କୁଟକୁଟି କରି ଜେସିବି ମେସିନ୍ ଆସିକରି ଘର ଦ୍ୱାର ଭାଙ୍ଗି ଦେଇଥାଏ ନ। କି ହେଇ ଜନ ବାଚାଟେ ବି ଦେଖା ନି ଦଉଥାଏ ଗାଁ ଭିତରେ। କେନ୍ନେ କେନ୍ତା କେନ୍ ବଡ଼ମା କି କେନ୍ ନନିଟେ ଖେଲୁଥିଲେ ବାଟେ ଘାଟେ, ଆର୍ ବାକି ଯେତେ ଘର କୁଟକୁଟି କରି ଭାଙ୍ଗି ଦେଇଥାଏ ନ। ଗାଁର ସେ ମୁର୍ସା ଥି ଗହତିଆ ଘର ଭାଙ୍ଗୁଛନ୍ ବୋଲି ଆମକୁ ଜନେ ଖବର ଦେଲେ। ଆମେ ଯେନେ ଗହତିଆ ଘର ଭାଙ୍ଗୁଥିଲେ ଗହତିଆ ଘରକେ ଗଲୁ, ଆର୍ ସେନେ ପୋଲିସ ଫୋର୍ସ ଲାଗିଥନ୍ ଆର୍ ଗହତିଆ ଘର ଭାଙ୍ଗୁଥନ୍। ଆସୁନ୍ ତାହେଲେ ଗହତିଆ ଘର କେନ୍ତା କରି ଭାଙ୍ଗିଲେ ବର୍ତେଲନ୍ ପାଲି ରହି ଦେଖମା। ଆସୁନ୍ ଗହତିଆ ଘରେ କନ୍ଦା ବୋବା ହେଇଯାଉଥନ୍ ସେ ଭିଡ଼ିଓ ଦେଖମା। ଆପଣମାନେ କେନ୍ତା ଲାଗ୍ବା କମେଣ୍ଟ କରି ନିହାତି ଜଣାବେ। ବର୍ତେଲନ୍ ପାଲିର୍ ଗହତିଆ ଘରର ଘର ଯେତେବେଲେ ଭାଙ୍ଗୁଥନ୍, ଲୋକେ ଦେଖି ଦେଖି କାନ୍ଦି ପକଉଥନ୍। ହେଲେ କିଏ କାହାକେ କିଛି କହି ନେଇ ପାରୁଥେ। ସମସ୍ତେ ଦେଖୁଥାନ୍ ଘର ଯେସି ବି ମାଟି ମିଶେଇ ଦେଉଥାନ୍। ଛୁଆମାନେ ବୁଢ଼ା ତକ୍ ଦେଖିକରି ଆଖିର୍ ପାନ୍ ନିଥିରି ପଡ଼ୁଥାଏ। ଆମେ ବି ଦେଖିଲୁ ସହି ନି ପାରିଲୁ। ତାପରେ ଘର ଘୁରା ଭାଙ୍ଗି ସାରବାର୍ ଦେଖିକରି ଫେର୍ ଗୋଟେ ନୂଆ ଗାଁକେ ଆମେ ବୁଲିଗଲୁ। ଧୀରେ ଧୀରେ ଆମେ ଆର୍ ଗୋଟେ ସାନ୍ତେଲନ୍ ପାଲି ଗାଁକେ ଗଲୁ। ଆଉର୍